ତାପରେ ଘରକୁ ପୁଣି ଥରେ ଆସିଥିଲି। ମୁଁ ଘରକୁ ଆସିଥିଲେ ଅମରାବତୀ ବିମାନ ମାନେ ଅମରାବତୀ ପ୍ରଭୁ। এই ବିମାନଟି ଆସିଛି ସସିଲରୁ। ତାପରେ ଲାଷ୍ଟରେ ମୋ ସାଙ୍ଗ ସହିତ ଆସିଥିଲି, କୋଲା ଗୋଟେ ଖାଇଥିଲି। ବାସ୍ ଏତିକିରେ ଆମ ରାଜଧନୁ ମେଲଣ ବୁଲାବୁଲି ସରିଯାଇଥିଲା ମୋର। ତାପରେ ମୁଁ ଘରକୁ ପଳେଇ ଆସିଥିଲି, ଶୋଇପଡ଼ିଥିଲି। ଏ ବର୍ଷ ପୁରା ଧୁମଧାମରେ ପାଳନ ହେଇଛି ଆମ ରାଜଦୋର ମେଲଣ। ଆପଣ ମୋ ବ୍ଲଗ୍ ଦେଖି ଯଦି ଟିକେ ବି ଏଣ୍ଟରଟେନମେଣ୍ଟ ହେଇଛନ୍ତି ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି କମେଣ୍ଟରେ ଜଣାନ୍ତୁ।